ସାଙ୍ଗମାନେ, ଆଜି ଆପଣମାନଙ୍କ ସହିତ ବହୁତ ବଢ଼ିଆ କଥାଟିଏ ସେୟାର କରିବି। କହିଲେ ଦେଖି, ଗାଉଁଲି ଲୋକମାନେ, ମାନେ ଗାଁର ଲୋକମାନେ ନିର୍ବୁଦ୍ଧିଆ ନା ଚାଲାକ? କିନ୍ତୁ ମୋ ମତରେ ଗାଁର ଲୋକମାନେ ବହୁତ ଚାଲାକ। ସିଏ ଆଜି କ'ଣ ଖାଆନ୍ତି ସେ କଥା ଭାବିବା ସହିତ କାଲିକି ଅଛି କି ନାହିଁ ଆଉ କାଲି କ'ଣ ଖାଇବେ ସେ କଥା ମଧ୍ୟ ଭାବନ୍ତି। ଆଉ ତା ସହିତ ପିମ୍ପୁଡ଼ିମାନଙ୍କ ପରି ବହୁତ ପରିଶ୍ରମୀ ଆଉ ଆଗ ପାଇଁ ପିମ୍ପୁଡ଼ିମାନଙ୍କ ପରି ସଞ୍ଚୟ କରିକି ରଖିବା ବି ସେମାନେ ବହୁତ ବଢ଼ିଆ ଭାବରେ ଜାଣିଛନ୍ତି। ଆଲୋ ଆଲୋ, ତୁ ଏ କଥା କେମିତି ଜାଣିଲୁ? ତତେ ଏ କଥା କିଏ କହିଲା? ଆଲୋ, ମୁଁ ଜାଣିପାରିବିନି? ମୁଁ ପା ଗାଁରେ ରହୁଛି ଆଉ ଗାଁରେ ରହୁଥିବା ଲୋକମାନେ ବହୁତ ଚାଲାକ। କହୁଛି ଶୁଣ। ବୁଧବାର ଦିନ ଆମର କିଲେ ମାଛ ଆସିଥିଲା। ଆଉ ଖାଇବା ଲୋକ ତ ଆମେ 2 ଜଣ, ଏତେ ଗୁଡ଼ା ମାଛ କ'ଣ ଖାଇପାରିବୁ? ସେଥିପାଇଁ ସବୁ ମାଛକୁ ବଢ଼ିଆ ସେ ଭାଜି ଦେଇଥିଲି। ସେଦିନ ତ ଅଧେ ରୋଷେଇ କରିଥିଲି ଆଉ ଆଜି ପାଇଁ ଅଧେ ଫ୍ରିଜ୍ ଭିତରେ ରଖିଦେଇଥିଲି, ଯେଉଁଟା ଆଜି ଦେଖନ୍ତୁ ମୁଁ ରୋଷେଇ କରୁଛି। ଆଉ ତରକାରୀ ରୋଷେଇ କଲାବେଳେ ଯଦି ତେଲ ମସଲା ପରଫେକ୍ଟ ୟୁଜ୍ କରୁଥିବେ, ତାହେଲେ ତରକାରୀଟା ଆମର ପରଫେକ୍ଟ ବନିବ। ଅଧେ ଲୋକ କୁହନ୍ତି, ଏ ହାତର ତରକାରୀଟା ଭଲ ଲାଗୁନି, ତା ହାତର ତରକାରୀଟା ଭଲ ଲାଗୁଛି। ସେମିତି କିଛି ନାହିଁ। ଯଦି ଆମର ତେଲ ମସଲା ଆଉ ରୋଷେଇ କରୁଥିବା ଲୋକ ଭଲ ଭାବରେ ରୋଷେଇ କରିଥିବ, ତାହେଲେ ତରକାରୀଟା ବହୁତ ବଢ଼ିଆ ଆଉ ପରଫେକ୍ଟ ବନିବ। ମୁଁ ଠିକ୍ କହିଲି କି ଭୁଲ କହିଲି, କମେଣ୍ଟରେ କୁହନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।